राधे कृष्णा कार्तिक मासरे काहिकि दीपदानर महत्व रहिछि। एही कार्तिक मासरे प्रातः कालरु स्नान करिबा द्वारा आमको केउ सुफल मिलिथाय एकथा मध्य जानि परिबा एही वीडियो माध्यमरे। आमर बार मासरु सबुठारु श्रेष्ठ मास हेउछि एही कार्तिक मास। श्री हरिंकर अति प्रिय अटे एही कार्तिक मास। एही कार्तिक मासरे आमे आम ठाकुर को बा आम श्रीहरि को जीपरिका पूजा अर्चना करुछंती ठीक से परिका मध्य माँ वृंदावती को आमे पूजा अर्चना करुछंती। यार कारण मध्य आमे जानी परिबा तो चलो तो जानिबा वीडियो टी शेष पर्यंत निहति भापरे देखंतु। आ जेते मध्य आमर ज्ञान रहिछि सबु किछु को आहार करंतु। प्रत्येक मनुष्य को एही विषय रे भी सूचना दियंतु। तो चलत जानिबा एहार कहानी कौन जहाँकि कार्तिक मासरे काहिकि दीपदानर महत्व रहिछि आउ प्रातः कालर स्थान मध्य रहिछि एहार कारण जानिपरिबा। पुण्य अर्जन करिबार मास हेउछि एही कार्तिक मास। एही कार्तिक मासरे शास्त्र रे लेखा होइछि कि जो मनुष्य माने तांको जीवन रे किछि भल कर्म करंती बात किसी दान धर्म करती ताहले से मानक दुई गुण स्वरूप प्राप्त होता है पुण्य। आ जो मनुष्य यही मासरे पाप कर्म करी ठीक से परिका तांको मध्य दुई गुण पाप प्राप्ति होता से यही मासरे केबे भी भूल काम करंतु नहीं। पाप अर्जन तो बिल्कुल भी करंतु नहीं आ पुण्य निश्चित भाव अर्जन करंतु। कहीं श्री हरि को आमे प्राप्त करिबार गोटे मात्र हेउची आमे तांको जप तप माध्यम रे भगवान को जप करिबा तप करिबा आ उपवास मध्य करिबा जहाँ द्वारा कि श्री हरि जेते बेले बहुत खुशी होई जिबे सेते बेले आमको आशीर्वाद निश्चित भाव देई देबे जहाँ द्वारा कि आमर कोनोसी भी असुविधा हेबो नाही। तो चलंतु प्रकृत कहानी जानि परिबा। एही कहानी माध्यमरु आमे जानि परिबा प्रकृत सत्य दीपदानर महत्व आउ प्रातः कालरु स्थान। एही कार्तिक मासर कहानी मध्यरे आमे जानि परिबा प्रकृत सत्य। तो चलंतु जानिबा गोटे दिन श्री हरिंकर पाखकु गोटे आत्मा आसिला। आउ एही आत्मा जेतेबेले मनुष्य जीवन धरी एही पृथ्वी रे जीवन जापन करुथिला तार किछि असुविधा हेबा कारणरु तार मृत्युवरण होइगला। आउ जेतेबेले तार मृत्युवरण होइगला तार आत्मा जाय श्री हरिंकर पाखरे पहुँचिला। आउ सेतेबेले जमदूत मध्य से आत्मा को धरिबा को जाउथिले किंतु श्री हरिंकर कृपारु से हरिंकर पाखकु चालीगला से ही आत्मा। आउ एक कथा देखि जमदूत माने आश्चर्य होइगले आउ जमराज को जाय ए विषय रे जणैले। जेतेबेले जमराज चित्रगुप्त द्वारा देखिले कि सही आत्मा ता जीवन रे बहुत कुकर्म करिछि सही जमराज मध्य आश्चर्य होइगला आउ सांगे सांगे श्री हरिंक बा विष्णुक पाखकु चालीगला। सेठाकु जाय भगवान को प्रणाम करि कहिले कि एही आत्मा ता जीवन रे बिल्कुल भी पुण्य अर्जन करिनाही सीए बहुत लोक को दुख कष्ट देछि बहुत लोक को हत्या करिछि खाद्य शस्य सबकिछि छड़ाई आनिछि नष्ट मध्य करि देछि सीए बहुत बड़ा पापी अटे आउ तार पाप अवज से ताको मो पाखरे रखि सबकिछि दंड सहिबा को पड़िथाय। एही सब विषय रे जमराज भगवान को जनाइले। श्री हरि कहिले कि प्रकृत कहानी नाई कि ये आजीवन भले कुकर्म करिछि समस्त आहार छड़ाई नहीं नष्ट किंतु मो पाख को आसवापाई सी बहुत पुण्य अर्जन करेहेतु जेते भी खराब समय थी ता पाखे जिते भी तार कि समस्या थी मु सबकि खंडन करने से मत ही तपस्या करी एक शुणी जमराज आश्चर्य होगले। आउ जमराज भगवान को किसी न पचारि पुणी भवन को चलीगले। ताका भवन को जाई पुणी थरे ताकू देखिबा को लागिले कि एही पापी प्रकृतरे भगवान को प्राप्त करिबा पई एमिती केउ कर्म करिछि सेति पई ता जीवन रे से बहुत कुकर्म करि सल्ला परे मध्य से भगवान पाखरे ही रहि पारिबो आ भगवान मध्य ताकू सहाय्य करबे बोली कहिछिति। एक कथा देखि आश्चर्य होइगला आ देखिबा को लागिला किंतु केउ थारे बे से देखि पारिला नाही कि से ही लोक बा से ही आत्मा ता जीवन रे किछि भल कर्म करिथिबारु कोनोसी लोक को दान धर्म करिथिबारु
କୌଣସି ଲୋକଙ୍କର ଆଖିରୁ ଲୁହ ପୋଛିଥିବାରୁ ବିଲକୁଲ ବି ସିଏ ଦେଖିପାରିଲା ନାହିଁ। ଆଉ ଆଶ୍ଚର୍ଯ୍ୟ ହୋଇଗଲା, ପୁଣି ଥରେ ଶ୍ରୀହରିଙ୍କ ପାଖକୁ ଆସିଲା। ଯମରାଜ କହିଲେ କି ଭଗବାନ ପ୍ରଭୁ, କାହିଁକି ତୁମେ ଏହି ଆତ୍ମାକୁ ବଞ୍ଚାଉଛ? ଇଏ ତ ଆଜୀବନରେ କୌଣସି ବି ବ୍ୟକ୍ତିଙ୍କୁ ଖାଇବାକୁ କିଛି ବି ଦେଇନାହିଁ। ତାଙ୍କ ମୁଖରୁ ଖାଦ୍ୟ ଶସ୍ୟ ସବୁକିଛି ଛଡ଼ାଇ ଆଣିଛି, ତାଙ୍କୁ ଭୋଜନ ବିଲକୁଲ ବି ଦେଇନାହିଁ। ଆଉ ବହୁତ ଲୋକକୁ ଘୃଣା କରିଛି, ତାକୁ ବହୁତ ଜୋରସେ ମାଡ଼ ବି ମାରିଛି, ସେଥିପାଇଁ ତା ଜୀବନରେ ସିଏ ବହୁତ କୁକର୍ମ ଅର୍ଜନ କରିଛି। ଆଉ ତୁମେ ଯଦି ଭଗବାନ ହୋଇ ପ୍ରତ୍ୟେକ ମନୁଷ୍ୟକୁ ପାପୀକୁ ଯଦି ଏମିତି ଭାବରେ ସୁରକ୍ଷିତ ଦେବ, ତାହେଲେ ଏ ସଂସାର କିପରି ହୋଇଯିବ? ପ୍ରତ୍ୟେକ ମନୁଷ୍ୟ ପାପ ଆଉ ପାପ ହିଁ କରିଦେବେ। ଏମିତି କହିବାରୁ ଭଗବାନ ଶ୍ରୀହରି କହିଲେ କି ଯେତେବେଳେ କୌଣସି ବ୍ୟକ୍ତି ପାପକର୍ମ କରୁଛନ୍ତି, ତାର ସେଇଠାରେ ହିଁ ପାପକର୍ମ ରହୁଛି। ଯେଉଁ ଲୋକ ମୋତେ ପ୍ରାପ୍ତ କରିବା ପାଇଁ ଯଦି ମୋର ଉପବାସ ବ୍ରତ କରୁଛି, ତାକୁ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ହେଉଛି। ଏକଥା ଶୁଣି ଯମରାଜ କହିଲେ କି ମୋତେ ପ୍ରକୃତ କାହାଣୀ ଖୋଲିକିରି କୁହ, ଯାହାଦ୍ୱାରା କି ମୁଁ ପ୍ରକୃତ ସତ୍ୟ କଥା ଜାଣିପାରିବି। ଏମିତି କହିବାରୁ ଭଗବାନ ଶ୍ରୀହରି କହିଲେ କି ସେହି ଲୋକ ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ତାର ପ୍ରକୃତ କାହାଣୀ କ'ଣ ହୋଇଥିଲା? ସେହି ଲୋକ ଯେତେବେଳେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲା, ଆଉ ତାର ଜନ୍ମ ହୋଇ ତାଙ୍କ ପାଖରେ ଗୋଟିଏ ତାର ସ୍ତ୍ରୀ ଥିଲେ, ତାର ଦୁଇଟି ସନ୍ତାନ ଥିଲେ, ତାର ପିତା ଥିଲେ, ତାର ମାତା ଥିଲେ, ସବୁକିଛି ଥିଲେ, କିନ୍ତୁ ସେହି ବ୍ୟକ୍ତି ତା ଜୀବନରେ ବିଲକୁଲ ବି ଯେକୌଣସି କାମ ମଧ୍ୟ କରୁନଥିଲା। ଯେମିତିକି କୁହାଯାଇଛି, ଅଳସୁଆ ହିଁ ବୁଦ୍ଧି ଧରିଥିଲା, କୌଣସି ବି କଠିନ କାମକୁ ବିଲକୁଲ ବି କରୁନଥିଲା। ଏମିତି ଦେଖୁ ଦେଖୁ ତାର ସବୁକିଛି ଧନ ସରିବାକୁ ଲାଗିଲା, ତା ଘର ମଧ୍ୟ ବହୁତ ଲୋକ ମାଗିବାକୁ ଲାଗିଲେ, ଯେହେତୁ ସିଏ ଅନ୍ୟ ଲୋକର ପଇସା ଆଣିଥିବାରୁ। ତାଙ୍କ ସ୍ତ୍ରୀ, ତାଙ୍କ ମା ବାପା ଆଉ ଦୁଇଟି ପିଲା ତାଙ୍କୁ ବହୁତ କ୍ରୋଧିତ ହୋଇଥିଲେ, ଯେହେତୁ ତାଙ୍କେ କାମ କରୁନଥିଲେ। ଏକଥା ଦେଖି ତାଙ୍କର ବୃଦ୍ଧା ମା ବାପା ଦୁହେଁ କାମକୁ ଯାଉଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ କାମକୁ ବାହାରିଲେ, ଯେହେତୁ ତାଙ୍କର ସ୍ୱାମୀ କାମ ନ କରିଥିବାରୁ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଆଉ ତାଙ୍କର ବୃଦ୍ଧା ବାପା ମା ଯେତେବେଳେ ଅଚଳ ହୋଇଗଲେ, ଚଳି ବି ପାରିଲେ ନା, ସେତେବେଳେ ସେହି ବୃଦ୍ଧା ବାପା ମା ଚଳିପାରିଲେ ନାହିଁ, ଅଚଳ ହୋଇଗଲେ, ଆଉ ତାଙ୍କେ ବିଲକୁଲ ବି ଧନ ଅର୍ଜନ କରିପାରିଲେ ନାହିଁ, ଖାଲି ତାଙ୍କର ସ୍ତ୍ରୀ ଏକା ଅର୍ଜନ କରିଲେ ଧନ। ଯେତେବେଳେ ତାଙ୍କର ସ୍ତ୍ରୀ ହିଁ ବାହାରକୁ ଯାଇ କାମ କରୁଥିଲେ, ଆଉ ସେହି ପଇସାରେ ତାଙ୍କର ଦୁଇଟି ପିଲା, ବୃଦ୍ଧା ବାପା ମା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀକୁ ମଧ୍ୟ ଖାଇବା ପିଇବା ବିଲକୁଲ ବି ଅଣ୍ଟୁନଥିଲା। ଏମିତି ଦେଖି ବହୁତ ଜୋରରେ କାନ୍ଦୁଥିଲେ ତାଙ୍କ ସ୍ତ୍ରୀ, କିନ୍ତୁ ତାଙ୍କ ସ୍ୱାମୀ କ'ଣ କରିବା ଦ୍ୱାରା ତାଙ୍କ ଘରେ ଧନ ଅଧିକରୁ ଅଧିକ ଆସିବ, ଏ କଥା ହିଁ ପ୍ରତ୍ୟେକ ଦିନ ଚିନ୍ତା କରୁଥିଲା। ଚିନ୍ତା କରି କରି ହଠାତ୍ ତାଙ୍କ ମୁଣ୍ଡକୁ ଏଇଆ ହିଁ ଗଲା କି ମୁଁ ଯଦି କିଛି ଲୋକର ଚୋରି କରିବି, ହରଣ କରିବି, ତା ଦ୍ୱାରା ଆମକୁ କୌଣସି ଦୁଃଖ କଷ୍ଟ ରହିବ ନାହିଁ। ଏମିତି ଭାବି ସେଇଠାରୁ ହିଁ ସେହି ଲୋକ ଯେକୌଣସି ଲୋକର ଧାନ ଶସ୍ୟ ଦେଖିବ, ସବୁକିଛି ଚୋରି କରି ଆଣିକି ତାକୁ ବିକ୍ରି କରିଦେଉଥିବ, ଯାହା ବି ଧନ ଅର୍ଜନ କରୁଥିବ ନିଜ ଘରେ ହିଁ ଦେଇଦେଉଥିବ। ଯଦି କୌଣସି ଲୋକକୁ ଦେଖିବ ବହୁତ ଧନ ନେଇଥିବାରୁ ତାକୁ ଛଡ଼ାଇ ଆଣୁଥିବ, ଛଡ଼ାଇ ଆଣିଲା ପରେ ସିଏ ଯଦି ତା ହାତକୁ ଧରି ବାଡ଼େଇଥାଏ, ତାହେଲେ ସିଏ ମଧ୍ୟ ତାକୁ ମାରିକିରି ସବୁ ଧନକୁ ଛଡ଼ାଇ ଆଣିଥାଏ। ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ହଠାତ୍ ଗୋଟିଏ ଦିନ ସେହି ଚୋର ଗୋଟିଏ ଭବନରେ ପଶିଲା, ଆଉ ସେହି ଭବନ ହେଉଛି କେବଳ ମନ୍ଦିର, ଶ୍ରୀହରିଙ୍କର ମନ୍ଦିର। ଶ୍ରୀହରିଙ୍କର ମନ୍ଦିରରେ ରହିଗଲା, ଯେହେତୁ ବହୁତ ଲୋକ ତାକୁ ଚୋର ବୋଲି ଜାଣିଦେଇଥିଲେ, ଆଉ ସେହି ଚୋରକୁ ମାରିବା ପାଇଁ ତାକୁ ସବୁଆଡ଼େ ଖୋଜା ବୁଲିଲେ, କିନ୍ତୁ ସେ କେଉଁଠାରେ ବି ଜାଗା ନ ଦେଖି କେବଳ ଶ୍ରୀହରିଙ୍କର ମନ୍ଦିରକୁ ଯାଇ ଲୁଚିଗଲା। ଆଉ ସେଇଠାରେ ହିଁ ଦେଖୁଥିଲା କି କୌଣସି ଲୋକ ମଧ୍ୟ ଏଠାକୁ ଆସି ମୋତେ ଦେଖିପାରୁନାହିଁ। ଏମିତି ହଉ ହଉ ଅଧରାତ୍ର ହୋଇଗଲା। ଆଉ ସିଏ ସୋର ଭାବିଲା କି ଏବେ ତ ବହୁତ ଜୋରରେ ରାତି ହୋଇଗଲାନି, ଅଧରାତ୍ରି, ଆଉ ଏହି ରାତ୍ରରେ କୌଣସି ବି ଲୋକ ମୋତେ ଜଗୁନଥିବେ ବା ମୋତେ ଖୋଜୁନଥିବେ, ଆଉ ମୁଁ ଏବେଠାରୁ ହିଁ ମୋ ଭବନକୁ ବା ମୋ ଘରକୁ ଚାଲିଯିବି। ଏମିତି ଭାବି ସିଏ ଶ୍ରୀହରିଙ୍କର ପାଖରୁ ଉଠିକିରି ଆସି କିଛି ଦୂର ଗଲା, ସେଇ ମନ୍ଦିର ଭିତରୁ ହିଁ କିଛି ଦୂରକୁ ବାହାରକୁ ଗଲା। ଆଉ ଦେଖିଲା ବେଳୁ ଦେଖିଲା କି ତଳେ ବହୁତ ଜୋରରେ ପଡ଼ିଅଛି ତୁଳସୀ ପତ୍ର। ଆଉ ତୁଳସୀ ପତ୍ରକୁ ଦେଖି ଭାବିଲା କି ଇଏ ତ ହେଉଛି ତୁଳସୀ ମା ବୃନ୍ଦପତି ପତ୍ର, ଆଉ ଏହି ପତ୍ରକୁ ଯଦି ମୁଁ ମୋ ପାଦରେ ଆଡ଼େଇକିରି ଯିବି, ଏହା କରିବା ଦ୍ୱାରା ବହୁତ ପାପ ଲାଗିଥାଏ,
ଏମିତି ଚୋର ଭାବି ସବୁକିଛି ତୁଳସୀ ପତ୍ରକୁ ଏକତ୍ର କରି ଶ୍ରୀହରିଙ୍କର ପାଖକୁ ଆସି ଶ୍ରୀହରିଙ୍କର ଚରଣରେ ସବୁ ପତ୍ରକୁ ରଖିଦେଲା। ଯେହେତୁ ଶ୍ରୀହରିଙ୍କର ପାଖରେ ସବୁକିଛି ପତ୍ର ରଖିଦେଲା ଆଉ ଶ୍ରୀହରିଙ୍କର ମୁଖକୁ ଦେଖିବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେ ଚୋରକୁ ଏପରି ଭାବନା ଆସିଲା ଯେମିତିକି ଶ୍ରୀହରିଙ୍କୁ ସିଏ ପ୍ରକୃତରେ ଦର୍ଶନ କରୁଛି। ଏମିତି ଦେଖି ଆଉ କେଉଁଠାରୁ କେହି ନଯାଇ ଶ୍ରୀମନ୍ଦିରରେ ହିଁ ବସିବାକୁ ଲାଗିଲା। ଏମିତି ହଉ ହଉ ପାହାନ୍ତିଆ ହୋଇଗଲା। ଆଉ ସିଏ ତା ମନେ ମନେ ଭାବିଲା କି ମୁଁ ଭଗବାନଙ୍କୁ ପୂଜାପାଠ ତ କେବେ ବି କରିନାହିଁ, ମୋତେ କାହିଁକି ଏମିତି ଲାଗୁଛି ଶ୍ରୀହରିଙ୍କୁ ମୋତେ ପୂଜା କରିବା ବହୁତ ଜରୁରୀ ଅଟେ। ଏମିତି ଭାବି ଚୋର ସେଠାରୁ ଗଲା। ଆଉ ପ୍ରାତଃ କାଳ ନ ହେବା ପୂର୍ବରୁ ସିଏ ସ୍ନାନ କର୍ମ ସାରିଦେଲା। ତାପରେ ଭଗବାନ ପାଖକୁ ଶ୍ରୀହରିଙ୍କର ପାଖକୁ ଆସି କିଛି ଜଳ ଧରିକିରି ଆସିଥିଲା। ଆଉ ସେହି ଜଳରେ ଭଗବାନଙ୍କୁ ସ୍ନାନ ମଧ୍ୟ କରାଇଦେଲା। ଯେହେତୁ ତା ପାଖରେ କିଛି ବି ସାମଗ୍ରୀ ନଥିଲା ପୂଜା କାମ କରିବା ପାଇଁ ବା ପୂଜା ଦ୍ରବ୍ୟ ବି ନଥିଲା, ତଥାପି ସେହି ଚୋର ଭଗବାନଙ୍କ ମୁଖକୁ ଦେଖିବା ଦ୍ୱାରା ତାକୁ କିଛି ବି ଅଲଗା ଲାଗିଥିଲା। ସେଥିପାଇଁ ତ ସେହି ଚୋର ଭଗବାନଙ୍କୁ ସ୍ନାନ କରି ତୁଳସୀ ପତ୍ର ଆଣି ତାଙ୍କ ଚରଣ ରଖିଥିଲେ। ଆଉ ଦେଖିଲେ କି ଯେଉଁ ଦୀପ ଜଳୁଥିବ ସେହି ଦୀପ ଘିଅ ଥିବ ଆଉ ସଳିତା ଥିବ ଲିଭି ଯାଇଥିବ। ସେହି ପ୍ରତ୍ୟେକ ଦୀପରୁ ଘିଅ ଆଣି ଏକତ୍ର କରିଲା ଆଉ ସଳିତା ମଧ୍ୟ ଏକତ୍ର କଲା। ଏମିତି କରି ଦୀପ ମଧ୍ୟ ଜାଳିଦେଲା। ଗୋଟିଏ ଦୀପ ଶ୍ରୀହରିଙ୍କର ପାଖରେ ରଖିଲେ, ଅନ୍ୟ ଦୀପ ବୃନ୍ଦାପତି ପାଖରେ ଯେତେବେଳେ ଗୋଟିଏ ଦୀପ ରଖିଲେ ଆଉ ହରିଙ୍କର ପାଖରେ ଦୀପ ରଖିଲେ। ଆଉ ସେହି ପ୍ରାତଃ କାଳରୁ ହିଁ ଭଗବାନଙ୍କର ନାମକୁ ଜପତପ କରିଲେ। ସେହି ଦିନ ଥିଲା ପଞ୍ଚୁକ ଦିନ। ଆଉ ସେହି ପଞ୍ଚୁକ ଦିନରେ ପ୍ରାତଃ କାଳରୁ ସିଏ ହିଁ ପ୍ରଥମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଛି। ଏକଥା ଦେଖି ଶ୍ରୀହରି ତାଙ୍କ ଉପରେ ବହୁତ ଖୁସି ହୋଇଗଲେ। ଆଉ ତାଙ୍କର ସେହି ଦିନଠାରୁ ତାଙ୍କର ଯାହା ବି କିଛି ଅଭାବ ଥିଲା ସବୁ କିଛି ଦୂର ହୋଇଗଲା। ଧୀରେ ଧୀରେ ତାଙ୍କର ଧନ ଯେକୌଣସି ଧନ ସରିବାକୁ ଲାଗୁଥିଲା ଆଉ ଧୀରେ ଧୀରେ ତାଙ୍କ ପାଖକୁ ଧନ ସଞ୍ଚିତ ହୋଇଗଲା। ଆଉ ସେହି ଚୋର ସେହି ଦିନଠୁ କୌଣସି ବି ମଧ୍ୟ ଲୋକକୁ ଦୁଃଖ କଷ୍ଟ ଦେଉନଥିଲା, କୌଣସି ବି ଲୋକର ଦାନ ଧର୍ମକୁ ମଧ୍ୟ ଛଡ଼ାଇ ଆଣୁନଥିଲା ବା କିଛି ବି ଖରାପ କାମ କରୁନଥିଲା। ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରୁଥିଲା ଆଉ ପ୍ରତ୍ୟେକ ଦିନ ତୁଳସୀ ମା ବୃନ୍ଦାପତିକୁ ସେବା କରୁଥିଲା। ଆଉ ଯେତେବେଳେ ସେହି ଲୋକର ମୃତ୍ୟୁବରଣ ହୋଇଗଲା ସେତେବେଳେ ମଧ୍ୟ ସିଏ ମାତା ତୁଳସୀ ଗଛକୁ ତା ସାଥିରେ ହିଁ ଧରିକିରି ଦାହା ହୋଇଥିଲା। ସେଥିପାଇଁ ସେହି ଲୋକର ଆତ୍ମାକୁ ଯମା ପାଖକୁ ନ ପଠାଇ କେବଳ ହରିଙ୍କର ପାଖରେ ରହିଲେ। ଏକଥା ଶୁଣି ଯମରାଜ ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିଲେ, ଠିକ୍ ଅଛି ଭଗବାନ, ଯେତେବେଳେ ସିଏ ଚୋର ଆପଣଙ୍କୁ ପୂଜା ଅର୍ଚ୍ଚନା କରିଲା ତାହେଲେ ତାର ଯାହା ବି କିଛି ପାପକର୍ମ କରିଥିବ ସବୁକିଛି କ୍ଷୟ ହୋଇଯିବ। ସିଏ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇ ଧନ ଅର୍ଜନ କରିଛି, ସେ ମଧ୍ୟ କ'ଣ ସରିଯିବ? ଏମିତି କହିବାରୁ ଶ୍ରୀହରି କହିଲେ କି ଯେତେବେଳେ ସିଏ ଅଜ୍ଞାନ ଥିଲା, ପ୍ରକୃତ ଜାଣିନଥିଲା ଯେ ଅନ୍ୟର ଧନକୁ ଆମେ ହରଣ କରିବା ଦ୍ୱାରା ଆମକୁ କେଉଁ ପାପ ଲାଗିଥାଏ। ଦ୍ୱିତୀୟଟି ହେଉଛି ସିଏ ଏକଥା ମଧ୍ୟ ଜାଣିନଥିଲା ଯେତେବେଳେ କୌଣସି ଭଗବାନଙ୍କୁ ମୁଁ ପୂଜା ପାଠ କରିବି ଯାହାଦ୍ୱାରା କି ମୋର କୁକର୍ମ ସବୁ କିଛି କ୍ଷୟ ହୋଇଯିବ ଆଉ ମୁଁ ସେବେଠାରୁ ହିଁ ଭଗବାନ ପୂଜା ପାଠ କରିବି। ସେହି ଚୋର ଯଦି ସେହିଦିନ ହିଁ ମୋତେ ପୂଜା ଅର୍ଚ୍ଚନା କରିଥାନ୍ତା ତା ପରଦିନ ଯେମିତିକା ସିଏ ଚୋରି କରିଥିଲା, ଡକାୟତ କରୁଥିଲା, ପ୍ରତ୍ୟେକ ମନୁଷ୍ୟକୁ ମାରି ତାଙ୍କ ହରଣ କରୁଥିଲା ଧନ, ଠିକ୍ ସେପରିକା ଯଦି ପରଦିନଠୁ କରିଥାନ୍ତା ତାହେଲେ ସେହିଦିନ ଯେଉଁଦିନ ସିଏ ମୋ ପାଖରେ ରହି ସ୍ନାନ କର୍ମ କରିଥିଲା ଆଉ ଗୋଟିଏ ଦୀପ ଦାନ କରିଥିଲା ତାହେଲେ ସବୁକିଛି ମହତ୍ତ୍ୱ ତାକୁ ମିଳିପାରିନଥାନ୍ତା। କିନ୍ତୁ ସେହି ଚୋର ଏମିତି ନ କରି ବରଂ ସେହିଦିନଠୁ ଯେଉଁଦିନ ସିଏ ମୋତେ ପୂଜାପାଠ କରିଲା ସେହିଦିନଠୁ ସିଏ ଚୋର ସବୁ କାମ ଛାଡ଼ିଦେଲା, କେବଳ ମୋତେ ହିଁ ପୂଜାପାଠ କରିଲା ଆଉ ନିଜ କର୍ମ ହିଁ କରିଲା। ନିଜ କର୍ମ ବଜସେ ଆଉ ସିଏ ମୋତେ ପୂଜାପାଠ କରିବା ବଜସେ ପ୍ରତ୍ୟେକ ଦିନ ମା ବୃନ୍ଦାପତି ପାଖରେ ଗୋଟିଏ ଦୀପ ଜାଳିବା ବଜସେ ତାର କୌଣସି ବି ଧନ କ୍ଷୟ ହେଲା ନାହିଁ, ଅଧିକ ସଞ୍ଚିତ ହୋଇଗଲା। ଏହା ହେଉଛି ପ୍ରକୃତ ସତ୍ୟ। ସେଥିପାଇଁ ଚୋରକୁ ମୁଁ ମୋ ନିଜ ପାଖରେ ହିଁ ରଖିବି। ଏମିତି କହିବାରୁ ଯମରାଜ କହିଲେ କି ପ୍ରତ୍ୟେକ ମନୁଷ୍ୟ ଯଦି ଏମିତି ହିଁ କରନ୍ତି, ପାପ କରିବେ, ତାପରେ ଘୃଣା କରିବେ, ପ୍ରତ୍ୟେକ ଲୋକଙ୍କର ହରଣ କରିବେ, ତାପରେ ତୁମକୁ ପୂଜା ଅର୍ଚ୍ଚନା କରିବେ, ତାପରେ ତୁମ ପାଖକୁ ହିଁ ଆସିଯିବେ, ଏହା କ'ଣ ସତ୍ୟ କି?
श्री हरि कहिले कि एही चोर प्रकृतरे अज्ञान थिले, बिल्कुल भी जानि नथिले केउ काम करबा उचित आउ केउ काम करबा अनुचित। सेथिपाई ता तार करा जाइथिबा कुकर्म को क्षमा करा जाइछि आउ एबे थारु से मोरि नाम को ही जप तप करिछि, सेथिपाई ता केवल मो पाखरि रहइबो। एई कथा सुनी जमराज मध्य बहुत खुशी हो गले आउ अन्य एक प्रश्न पचारिले कि सही चोर जहाँ भी किसी कुकर्म करिथाय ताकु कोन प्रकृतर दंड मिलिब कि। त भगवान कहिले जेहेतु एही चोर बजे से किसी लोकंक आखिरु लुह बाहरिछि ताहालाकु किछि ना किछि दंड निश्चित भाबरे मिलिब, जहाँकि पुणि थरे जे कोनोसी जन्म नेबाकु पड़िब एही चोर को। एमिति भाबरे सही चोर पुणि थरे जन्म ग्रहण नेला आउ जमराज मध्य बहुत खुशी हो गले, जहाद्वारा कि जमराज मध्य श्री हरि को कहिले कि प्रत्येक मनुष्य एही विषय रे जानिबा बहुत जरूरी अटे कि ताक जीवन रे कोनोसी भी कुकर्म करिबे नाही। आउ कार्तिक मास रे दीपदान करिबे, प्रातः काल रो स्नान करिबे। एहा हेउछि प्रकृत सत्यता। श्री हरि को प्राप्त करिबा पाई जदि आपण चाहूचंती आउ जीवन रो जते भी दुख कष्ट समस्या को दूर करिबा पाई चाहूचंती ताहाले एही कार्तिक मास रे श्री हरि को पाइबा पाई आउ सबु दुख हरण करिबा पाई प्रातः काल रु उठि स्नान कर्म सारि दियंतु आ वृंदपति मां को पूजा अर्चना करंतु, घरे मध्य पूजा अर्चना करंतु, जप तप करंतु, धर्म करंतु, अधर्म को बिल्कुल भी जान नाही आ दीपदान निहाति बापर कर दियंतु। एहा करिबा द्वारा कोनोसी भी मनुष्यर दुख रहि नथाय। आपण माने जानिछंती जमितिका वर्ष को हेउची 12 मास आउ एही 12 मास जक आमर आम कर्म अनुष्ठान रे आमे काम करूछंती। प्रत्येक मनुष्यर अलग अलग कर्म रहिछि, सेई कर्म हिसाब रे आमकु जे कोनोसी भी मध्य समय मिलुछि आमे भगवान को प्रार्थना करूछंती। किंतु 12 मास रे एही मास हेउची सबुठारु श्रेष्ठता मास। एही कार्तिक मास रे आमे केवल भगवान को पाई ही प्रार्थना करिबा, आम कर्म पाई नुहे, आमे धर्म मार्ग रे जीवा पाई आमे भगवान को अर्पण करिबा गोटिए दीप आउ भगवान को प्रश्न करिबा पाई आमे प्रत्येक दिन प्रातः काल रु उठि स्नान करिबा बहुत जरूरी अटे। एही मास रे बहुत किछि नियम अछि जहाकु आमको पालन करिबा को पड़िब। आम अजाणतारे मध्य जदि एमिति किछि भूल करि दउछन्ति ता मध्य आमको पाप लागुछि, एहा हेउछि प्रकृत सत्य। सेथिपाई आपण जदि किछि मनरे प्रश्न रहिछि ताहले कमेंट मध्य रे दियंतु, जहाद्वारा कि आपणक जीवन रे अजाणतारे किछि भी पाप न हेउ। काहेकि ना अन्य मास रे जदि आम द्वारा अजाणतारे किछि भी भूल बा पाप हे जाउछि जहाद्वारा कु आमको कम दंड मिलुछि, किंतु एही मास रे जदि आमर पाप हे जाउछि अजाणतारे मध्य ताहले आमको दुई गुणे पाप दंड मिलुछि। एही मास रे पुण्य करिबा मात्रे दुई गुणा पुण्य अर्जन होइथाय, पाप करिबा मात्रे मध्य दुई गुणा पाप अर्जन होइथाय। सेथिपाई सर्वदा पाप ठारु दूरै कि रुहंतु। चालंतु जानिबा एही कार्तिक मास रे कोन करिबा उचित आउ कोन करिबा अनुचित। एही कार्तिक मास रे आपण आमिष को भक्षण करंतु नाही, पियाज रसण को भक्षण करंतु नाही, अन्य मन रे कष्ट लुह जंत्रणा बिल्कुल भी दियंतु नाही, एमिति काम करंतु नाही। दुखी लोक गरीब लोक को देखी दान धर्म निश्चित भावरे करंतु। एही कार्तिक मास रे आपण चेष्टा करंतु कि पशु पक्षी कीट पतंग को खाइबा को दियंतु, एहा करिबा द्वारा आपणक जीवन रे कोनोसी भी अभाव रहि नथाय। श्री हरि ए कथा कहिछंती प्रकृत सत्य वचन। जदि पशु पक्षी की केउ मनुष्य जदि खाइबा को दियंती आहार दियंती बा ताक पेट को देखी खाइबा को दियंती, अर्थात जेमिति आम को भूक लागिले आमे खाउछंती आउ आमे देखिले जानि दउछंती कोनोसी गरीब लोक को जदि ताकु एबे ही भूक लागुछि बा क्रुदा लागुछि, ठीक से परिका मध्य पशु पक्षी को आपण जेते बेले मध्य सेते बेले देई पारिबो खाद्य से माने खुशी रे आहार करि पारिबे। एहा हेउछि प्रकृत सत्य श्री हरि कहिथिबा कथा। सेथिपाई एक कथा को विश्वास करंतु, भरोसा करंतु, कार्तिक मास रे बहुत बहुत पुण्य अर्जन करंतु, अधर्म मार्ग रे बिल्कुल भी चालंतु नहीं, धर्म मार्ग रे ही चालंतु, देखिबे जम दंड रा बिल्कुल भी दंड आपण को मिली पारिबो नहीं। सही चोर तो ता जीवन रे किछि कुकर्म करिछि, दुखी गरीब लोक को आखिर लुह झराइछि, सेथिपाई तो ताकु जे कोनोसी जन्म नै एही संसार को आसीबा को पड़िला। जदि सही चोर दुखी गरीब लोक रो लुह जदि न झराइ थांता
କିଛି ଯଦି ଏମିତି କୁକର୍ମ ନ କରିଥାନ୍ତା ତାହେଲେ ସିଏ ବିଲକୁଲ ବି କୌଣସି ବି ଜନ୍ମ ନେଇ ଏହି ସଂସାରକୁ ଆସିପାରିନଥାନ୍ତା। ସିଏ ଭଗବାନ ଶ୍ରୀ ହରିଙ୍କର ଚରଣରେ ହିଁ ଲୀନ ହୋଇ ରହିଥାନ୍ତା। ଆଉ ଏ କଥା ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ହିଁ ହୋଇଥାଏ। ଯେମିତିକା ମନୁଷ୍ୟମାନେ ତ ତାଙ୍କ ଜୀବନରେ ଭୁଲ କରୁଛନ୍ତି, ପାପକର୍ମ ମଧ୍ୟ କରିଦେଉଛନ୍ତି, ଏହାଦ୍ୱାରା କି ସେମାନଙ୍କୁ ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ୁଛି। ଆଉ ଋଷିମାନେ କେବେ ବି କୌଣସି କୁକର୍ମ ଆଉ ପାପକର୍ମରେ ଲୀନ ହେଉନଥିଲେ, ସେଥିପାଇଁ ତ ଭଗବାନ ଶ୍ରୀ ଚରଣରେ ରହୁଥିଲେ। ଆମେ ମଧ୍ୟ ଚେଷ୍ଟା କରିବା ଏହି କାର୍ତ୍ତିକ ମାସରେ କୌଣସି ବି ପାପକର୍ମ ନ କରିବା ପାଇଁ, କେବଳ ଶ୍ରୀ ହରିଙ୍କର ନାମକୁ ଆମ ମୂର୍ଖରେ ରଖିବା ପାଇଁ ଆଉ ଶ୍ରୀ ହରିଙ୍କର ନାମକୁ ଜପତପ ମଧ୍ୟ କରିବା ପାଇଁ। ଏହା ହେଉଛି ପ୍ରକୃତ ସତ୍ୟ ମନୁଷ୍ୟମାନେ ପାଳନ କରିବା ପାଇଁ, ଯେମିତିକା କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ନ ରହିବା ପାଇଁ। ଏହି କାର୍ତ୍ତିକ ମାସରେ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ ମନୁଷ୍ୟ ବା ନାରୀମାନେ ନିଜ ଘରେ ଥିବା ପିତାମାତା ଶାଶୁ ଶ୍ୱଶୁରକୁ ଆଉ ନିଜ ସ୍ୱାମୀକୁ ଗୁରୁଜନକୁ ଯଦି ପୂଜା ଅର୍ଚ୍ଚନା କରୁନଥିବ, ଭଲ ପାଉନଥିବ, ସ୍ନେହ ଶ୍ରଦ୍ଧା କରୁନଥିବ, ଖାଲି ଭଗବାନଙ୍କୁ ପୂଜା ପାଠ କରୁଥିବ, ଏହା କରିବା ଦ୍ୱାରା ସିଏ ତା ଜୀବନରେ ପୁଣ୍ୟ ଅର୍ଜନ ବିଲକୁଲ ବି କରିପାରିବ ନାହିଁ, ବରଂ ପାପ ଅର୍ଜନ କରିବ। ଶାସ୍ତ୍ରରେ ଲେଖା ହୋଇଛି, ଯେଉଁ ସ୍ତ୍ରୀ ସ୍ୱାମୀକୁ ପୂଜା ଅର୍ଚ୍ଚନା କରୁନଥିବ, ଅର୍ଥାତ୍ ନିଜ ହୃଦୟରୁ ଭଲ ପାଉନଥିବ, ସିଏ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବ, ବାଲ୍ୟ କାଳରେ ସିଏ ବିଧବା ହୋଇବ। ଏହା ହେଉଛି ପ୍ରକୃତ ସତ୍ୟ। ତ ପ୍ରତ୍ୟେକ ସ୍ତ୍ରୀମାନେ ନିଜ ସ୍ୱାମୀ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବା ଉଚିତ, ତାପରେ ଈଶ୍ୱରକୁ ପ୍ରଣାମ କରିବା ଉଚିତ। ଆପଣ ଆପଣଙ୍କ ଜୀବନରେ ଯାହା ବି କୁକର୍ମ କରନ୍ତୁ, ନିଜ ସ୍ୱାମୀକୁ ଯଦି ନିଜ ହୃଦୟର ସହିତ ପ୍ରଣାମ କରିବ ଆଉ ଗୁରୁଜନକୁ ପ୍ରଣାମ କରିବ, ଏହା କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପାପ ଧୋଇ ହୋଇଥାଏ। ଏହା ତ ଶାସ୍ତ୍ରରୁ ମିଳିଛି କଥା, ଏହା ବିଲକୁଲ ବି ମିଥ୍ୟା ନୁହେଁ। ଏ କଥାକୁ ପାଳନ କରନ୍ତୁ, ଯେମିତି ଆମ ଜୀବନରେ ଆମେ କୌଣସି ବି ପାପ ଅର୍ଜନ କରିବା ନାହିଁ। ଏହି କାର୍ତ୍ତିକ ମାସରେ ଏସବୁ ନିୟମକୁ ପାଳନ କରନ୍ତୁ, ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ଏହା ହେଉଛି ପ୍ରକୃତ ସତ୍ୟ। ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା କି ଦୀପଦାନ ଦିଆଯାଉଛି, ଆଉ ଏହି ଦୀପଦାନର ଅର୍ଥ କେବଳ ମା ବୃନ୍ଦାବତୀଙ୍କୁ ଆଉ ଶ୍ରୀ ହରିଙ୍କୁ ନା ଅନ୍ୟ କେଉଁ ଠାକୁରକୁ ମଧ୍ୟ ଆମେ ଦେଇପାରିବା, ଏ କଥା ଜାଣିପାରିବା। ତ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।